ନମସ୍କାର ଦର୍ଶକ ବନ୍ଧୁ ସମସ୍ତଙ୍କୁ, ଫେର୍ ଥରେ ମୋ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛେ। ଆଉ ଆଜି ବି କହିବି ଆଜ୍ଞା ପଦେ, ଯେନ୍ଟା ଆଜ୍ଞା ଗର୍ଭ। ଗର୍ଭ ଅର୍ଥ ଦୁଇ ପ୍ରକାର ଅଛି ଆଜ୍ଞା। ଗୁଟେ ଗର୍ଭ ଆଜ୍ଞା, ଯେତେବେଲେ ଆମେ ଅସହାୟ ମଣିଷକେ ସାହାଯ୍ୟ କରସୁଁ, ସେଟା ହେଲା ଗର୍ଭ। ଗୁଟେ ଅନାଥ ଛୁଆକେ ତା ମୁହେଁନେ ହସ ଫୁଟାସୁଁ, ସେଟା ହେଲା ଆଜ୍ଞା ଗର୍ଭ। ଜଣେ ମଣିଷ ଅବାଟରେ ଚାଲି ଯାଉଛି, ତାକୁ ଯଦି ବାଟକେ ଆଣି ପାର୍ମା ବେଲେ ଆଜ୍ଞା, ସେଟା ହେଲା ଗର୍ଭ। ଗୁଟେ ମଝି ଦରିଆରେ ଭାସି ଯାଉଛେ, ତାକେ ଯଦି ଉଦ୍ଧାର କର୍ମା ବେଲେ ଆଜ୍ଞା, ଆମକେ ସେଟା ଗର୍ଭ ଲାଗ୍ସି। ତ ଆଉ ଏନ୍ତା ଗୁଟେ ଗର୍ଭ ଅଛି, ଯେନ୍ଟାକି ଧନ୍ ଆଉ ଯୌବନକେ ନେଇକରି ଗର୍ଭ କରସନ୍। ତ ଧନ୍ ଯୌବନକେ ଗର୍ଭ କରୁଥିବା ଲୋକ୍ ଆଜ୍ଞା, ସେଟା ଗର୍ଭ ନାଇଁ କୁହାଯାଏ, ସେଟା ହେଲା ଅହଙ୍କାର। ସେ ଅହଙ୍କାରରେ ସେମାନେ ପୁତି ହେଇଯାଇଥିସନ୍ ତାଙ୍କର ଧନ ଆଉ ଯୌବନ ଦେଖିକିନା। ତ ଆଜ୍ଞା, ଏନ୍ତା ଜଣେ ଲୋକ୍ ଥିଲେ ଆଜ୍ଞା, ଲଙ୍କାରେ ସୁନାର ଲଙ୍କା କରାହେଇଥିଲା ଆଜ୍ଞା। ରାବଣ କରିଥିଲେ ସେଟା ସୁନାର ଲଙ୍କା। ହେଲେ ଅତି ଗର୍ଭେ ହତ ଲଙ୍କା ଆଜ୍ଞା। ସେ ଲଙ୍କାଟା ଗର୍ଭ ହେତୁ ଛାରଖାର ହେଇଯାଇଥିଲା। ତ ଆପଣମାନେ ଜାଣି ରଖନ୍, ଅତି ଗର୍ଭରୁ ଗୌରବ ନଷ୍ଟ। ଜୟ ମା ମାଣିକେଶ୍ୱରୀ।